टंका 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 कर दिए सम्मान मुह बंका मो मुह भी जाए बंका कौन पर कहले ये देखी दे टंका देख ସତରେ ମୋ ଜୀବନ କାଳରେ ଏତେ ଟଙ୍କା ଦେଖିନଥିଲି ଲୋ ମୋ ଫାଲୁ ସେଥିରୁ ଯଦି ଗୋଟାଏ ପୁରାଟେ ବି ଦେଇଦେବି ମୁଁ ଟୋଟାଲ ଗାଁରେ ଗାଁ ରାସ୍ତା କରିଦେବି ହେ ଭଗବାନ ଏତେ ଟଙ୍କା ଭାଇ ଛପିବାକୁ ବି କେତେ ଦିନ ଲାଗିଥିବ ସେଥିରେ ଯେଉଁ ସାଇନ୍ ହେଉଛି ସେ ଯେଉଁ ଆଜ୍ଞା ସାଇନ୍ କାଢ଼ୁଛନ୍ତି ବର୍ଷ ବର୍ଷ ଧରି ସାଇନ୍ କାଢ଼ୁଥିବେ ନା ଭାଇ କି ଟଙ୍କା ଦେଖିଲେ କେତେ ଟଙ୍କା ମୋତେ ଆଜ୍ଞା ଆମ୍ବୁଲ ତେନ୍ତୁଳି ଦେଖିଦେଲେ ବି ଏତିକି ନାଳ ହେଉନଥିବ ଯେତିକି ଏ ଟଙ୍କା ଦେଖିଲେ ମୋତେ ନୋଭ ନାଗୁଛି ହେ ଯେମିତି ମୋ ଡାଡି ଅଜା 14 ପୁରୁଷର ପଇସା ମୁଁ ତାଙ୍କ ଦେଖି କ'ଣ ପାଇଁ ଲୋଭ କରିବି ଆରେ ମୋ ରାଗ ଚଢ଼ିକି ଅଛି ଏଙ୍କ ଯେଉଁମାନଙ୍କ ପାଖରେ ଟଙ୍କା ମିଳିଛି ସେ ଟଙ୍କା ବି ତାଙ୍କ ଡାଡି ଅଜାର ନୁହଁ ବା ଆମର ନେଇକି ରଖିଛନ୍ତି ଏଇଥିରେ କହୁଛନ୍ତି ଆମେ ପୁରା ଭିଜିଲାନ୍ସରେ ପଶିକି ଏମିତି ଲୋକମାନଙ୍କୁ ଝିକିକି ଧରିଦେଲୁ ଏତେ ଟଙ୍କା ଆଜ୍ଞା ଯେତେ ଲୋକ ଆଜ୍ଞା ଧରାଯାଇଛନ୍ତି ସମସ୍ତେ ତଳ ଶ୍ରେଣୀର କର୍ମଚାରୀ ଆଉ ସେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆଜ୍ଞା ଇଏ ହେଉଛନ୍ତି ପୂର୍ତ୍ତ ବିଭାଗର ଜୁନିୟର କିରାନୀ ନନ୍ଦକିଶୋର ସାରେ ସାରେ କେତେ ଦେଇ ନେଇ ନେଇ ରଖିଛନ୍ତି ଧରା ପଡ଼ିଗଲା ଆପଣଙ୍କର କୁବେର ସମ୍ପତ୍ତି ଏବେ କ'ଣ କରିବେ ସାର୍ଭିର ପଡ଼ି ବସିଛନ୍ତି ଆଉ କ'ଣ କରିବେ ଆଜ୍ଞା ଭୁବନେଶ୍ୱରରେ ଫ୍ଲାଟ କୋଟି କୋଟି ଟଙ୍କାର ମାଲିକ ଏଣେ ତେଣେ ହଜାରେ ଜମି କ'ଣ କରିବ ଆଉ ଟିକେ ଆଗକୁ ଆସୁନାହାନ୍ତି ଆଉ ଟିକେ ଆଗକୁ ଆସନ୍ତୁ ଆଉ ଇଏ ହେଉଛନ୍ତି ଅଧିକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାରେ ଆଙ୍କର ତ କଥା ନ କହିବା ଭଲ ଟିକେ ଦେଖୁନାହାନ୍ତି ଆଲୋ କି ସୁନା ହାର କି ଟଙ୍କିକିଆ ଦୁଇ ଟଙ୍କିଆ କହେନି କ'ଣ ଏ ଯେଉଁ ଦାଣ୍ଡରେ ମିଳୁଛି ସେଗୁଡ଼ା ନା କ'ଣ ପୁରା ସୁନା ସୁନା ସାର୍ ମୋତେ ଝିଅ କରିଦେଉନାହାନ୍ତି ଆପଣଙ୍କର ଏଇ ଯେଉଁ ହାର ଫାର ଗୁଡ଼ା ପିନ୍ଧିକି ବୁଲିବୁ ନା ତାପରେ ମାମୁଁ ଘରେ ଚକି ପେଶୁଥିବି ମୋ ଦରକାର ନାହିଁ ସାର୍ ଆପଣ ରଖନ୍ତୁ ଆପଣ ବୁଝନ୍ତୁ 3,07,00,000 ଟଙ୍କାରୁ ଆହୁରି ଅଧିକ ଯେଉଁଟାକି ତାଙ୍କ ଆୟର 200 ଗୁଣ ଅଧିକ ସାର୍ କାହାକୁ ଚନ୍ଦନ ଲଗେଇଛନ୍ତି ଏମିତିକା ଲୋକଙ୍କୁ ଚନ୍ଦନ ଲଗେଇଛନ୍ତି ଯେ ପୁରା ଆପଣଙ୍କର ଆୟରୁ କହନ୍ତି ଡବଲ ତ୍ରିବଲ ଗୋଟେ ଘଟଣା ମାତ୍ର 200 ସାର୍ ଆପଣ ମହାନ ସାର୍ ଖାଲି ମନେ ନାହାନ୍ତି ଆହୁରି ବହୁତ ସାର୍ ଅଛନ୍ତି ଆସୁନାହାନ୍ତି ଆଉ ଇଏ ହେଲେ ରାୟଗଡ଼ାରେ କାମ କରୁଥିବା ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ ସାର୍ଙ୍କର ମୁହଁ ବିଶ୍ୱାସ କରିଏ ସାର୍ଙ୍କର ମୁହଁକୁ ଦେଖି ଦେଖନ୍ତୁ ଯେମିତି ଅଙ୍ଗନବାଡ଼ିରେ ପଚା ଅଣ୍ଡା ମିଳିଲେ ଘର ଲୋକମାନଙ୍କର ମୁହଁ ଯେମିତି ହେଇଯାଏ ସାର୍ଙ୍କ ମୁହଁ ବି ସେମିତି ହେଇଯାଏ ସାର୍ ମନ ଦୁଃଖ କରି କହିଛନ୍ତି କ'ଣ ବେକାର ଲୋକ କେଉଁ ଲୋକମାନଙ୍କର ବ୍ୟାଗ ସବୁ ଚେକିଂ କରନ୍ତି ସେ କ'ଣ ଚୋର ନା କ'ଣ ଚୋର ନାଇଁ ମାନେ ଚୋର ନୁହନ୍ତି ଇମ୍ପୋର୍ଟେଡ୍ ଲୁଟେରା ଶୁଣୁନାହାନ୍ତି ଯେରେ ଦୁର୍ନୀତିକୁ ବର୍ତ୍ତମାନ ଜାତୀୟକରଣ କରାଯାଇଛି ଶତକଡ଼ା 90-95 ଭାଗ ସରକାରୀ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଲୁଟ୍ କରୁଛନ୍ତି ଓଡ଼ିଶା ବି ଦେଶରେ ଦୁର୍ନୀତିରେ ପ୍ରଥମ ସ୍ଥାନ ଅଧିକାର କରିଛି ସେହିଭଳି ଉପାୟରେ ଭିଜିଲାନ୍ସ ବି ଦୁର୍ନୀତି ଅଧିକାରୀଙ୍କ ବେଶୀ କେସ୍ କରିକିରି ପ୍ରଥମ ସ୍ଥାନ ଅଧିକାର କରିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆତ୍ମସମୀକ୍ଷା କରିବା କଥା କେଉଁଭଳି ଭାବରେ ଦୁର୍ନୀତି କମିବ ସେଥିପାଇଁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଗୋପାଲ ବ୍ୟାଗ ଭିତରୁ ସାର୍ଙ୍କର 90,00,000 ଟଙ୍କା ବାହାରୁଛି ସାର୍ ତାଙ୍କ ବ୍ୟାଗ ଟିକେ କମ୍ କାଢ଼ନ୍ତୁ ତାଙ୍କର ହାର୍ଟ ଆଟାକ୍ ହେଇଯିବ ସାର୍ ଯେଉଁ ମୁହଁ କରି ବସିଛନ୍ତି ଛାଡ଼ି ଦେଉନାହାନ୍ତି ସାର୍ଙ୍କୁ ନା ଆଉ ଛାଡ଼ିବେ ବୋଉ ମାରିବ ଖରାପ କଥା ଏଗୁଡ଼ା ସାର୍ ଆପଣ ଏତେ କେମିତି ନେଲେ ମୂର୍ତ୍ତିକା ସଂରକ୍ଷଣ କରୁଥିଲେ ନା ଟଙ୍କା ସଂରକ୍ଷଣ କରୁଥିଲେ ବା ସାର୍ଙ୍କର ରୁମ୍ରୁ 6,00,000 ଅଧିକା କେସ୍ ବାହାରିଛି ବ୍ୟାଗ୍ରୁ ପୁଣି 5,00,000 ଅଧିକା କେସ୍ ବାହାରିଛି ସାର୍ ଭୁଲ କରିଦେଲେ ସାର୍ ବ୍ୟାଗ୍ରେ ଆପଣଙ୍କୁ ରଖିବାର ନଥିଲା ଘର ଗାତ ଗୋଳିକି ଜରି ଭିତରେ ପୁରେଇ ପୁଣି ପ୍ଲାଷ୍ଟର ମାରିଦେଇଥାନ୍ତେ ଏମାନେ କାଢ଼ିକି ପାଇନଥାନ୍ତେ ବେକାର କରିଦେଲେ ଆପଣ ମୂର୍ତ୍ତିକା ସଂରକ୍ଷଣ ଲୋକ ମାଟିରେ ପଇସା ରଖିଥାନ୍ତେ ନା ବ୍ୟାଗ୍ରେ ରଖିଦେଲେ ନେଇଗଲେ ଯା ସ୍କୁଲ ଖାଲି ଗଲେ ଖରାପ
ଆଜ୍ଞା ଏ ସମସ୍ତଙ୍କୁ ଆମ ଭିଜିଲାନ୍ସ ସାର୍ ମାନେ ଧରିକି ପୁରା ବାହା ବାହା ନେଲେ। ବାପାରେ କୋଟି କୋଟି ଟଙ୍କା ସେମାନେ ଜବତ କରିଛନ୍ତି। ଆଉ ଏଥରକର ସବୁଠୁ ବଡ଼ କଥା ହେଉଛି ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଟଙ୍କା ସିଜ୍ ହେଇଛି ଏଇ ଇୟର ସବୁଠୁ ଅଧିକା ଟଙ୍କା ସିଜ୍ ହେଇଛି। ମାନେ ବୁଝିପାରୁଛନ୍ତି ମାନେ ଘୁଷ ନେବାର ମାନେ ପିସି ନେବାର ଲେବୁଲଟା କେଉଁ ଲେବୁଲରେ ବଢ଼ିଯାଇଛି। 2022ରୁ ଟିକେ ଗଣିଆ ହଁ ଆସନ୍ତୁ ଏପ୍ରିଲ ମାସରେ ଏଇ ସାର୍ଙ୍କୁ ଟିକେ ଦେଖନ୍ତୁ। ଆଜ୍ଞା ଇଏ ହେଉଛନ୍ତି କାର୍ତ୍ତିକ ସ୍ୱର ରାଉଳ। ଆଜ୍ଞା ଇଏ ମାତ୍ର 3,40,00,000ରୁ ଟିକେ ଅଧିକା ଟଙ୍କା ଚଳୁ କରିଛନ୍ତି। ତାଙ୍କୁ ଭିଜିଲାନ୍ସ ସାର୍ କରିଦେଇଛନ୍ତି। ଆଗକୁ ଚାଲନ୍ତୁ। ଜଷ୍ଟ ପୂର୍ବରୁ ମାର୍ଚ୍ଚ ମାନେ ମୋର ବର୍ଥଡେ ମୋତେ ଟଙ୍କାଟା କେହି ଦେଉନାହାନ୍ତି। ବିଶ୍ୱାସ କରନ୍ତୁ ଆମ ଘରେ ଯଦି ମୁଁ ଡ୍ରେସ୍ କିଣିବାକୁ ମୁଁ ପଇସା ମାଗୁଛି ମୋତେ ଜୋତା ଚପଲ ଝାଡ଼ୁ ଦେଖାଉଛନ୍ତି। ଦେଖିଛୁ ଏତେ ଟଙ୍କା କେଉଁଠୁ ଆଣୁଛନ୍ତି? ନାଇଁ ସେମାନେ ଅଫିସର ମୁଁ ମଳି ମୁଣ୍ଡିଆ ଛାଡ଼ ଦିଅ। ସାର୍ କେତେ ଟଙ୍କା ଚଳୁ କରିଛନ୍ତି ଆପଣ? ସାର୍ ଆମର ଚଳୁ କରିଛନ୍ତି 40,00,000ରୁ ବି ଅଧିକ ସାର୍ଙ୍କର ଭିଜିଲାନ୍ସ ସାର୍ ମାନେ କଟେଇଛନ୍ତି। ଚଳୁ ତା ପୂର୍ବରୁ ଟିକେ ଆଉନାହାନ୍ତି ଫେବୃଆରୀ ଯେଉଁଟାକି 9 ମାସ ଯେଉଁଥିରେ ଆମର ଭାଲେଣ୍ଟାଇନ୍ ଡେ ପଡ଼େ ସମସ୍ତେ ପୁରା ଖୁସି। ବିଶ୍ୱାସ କରିବେ ଗାର୍ଲଫ୍ରେଣ୍ଡକୁ ଗୋଟେ ଗିଫ୍ଟ ଦେବା ପାଇଁ କେତେ ଯେ ପକେଟ୍ ମନି ରଖିକି ତାଙ୍କେ କିଣୁଛନ୍ତି ତାଙ୍କ ଦୁଃଖ ସେମାନେ ଜାଣିଥିବେ। କିନ୍ତୁ ଏମାନେ ଆମ ସମସ୍ତଙ୍କର ପକେଟ୍ ମନି ଆମ ଘର ମନି ଆମ ବ୍ୟାଙ୍କ ମନି ଆମ ପ୍ରପର୍ଟି ମନି ସବୁ ଚଳୁ କରିଦେଇକି ତାଙ୍କେ ବଡ଼ ଲୋକ। ବା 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 ଇଏ ହେଉଛନ୍ତି ସୁକାନ୍ତ ଜେନା ସାରେ ଆଙ୍କେ 13,00,000 ଟଙ୍କାରୁ ଅଧିକ ଚଳୁ କରିଛନ୍ତି। ଆଉ ତାଙ୍କୁ ଭିଜିଲାନ୍ସ ସାର୍ ଆଉ ହେତୁ ପକାନ୍ତୁ ମେନ୍ ପୁରା ମେନ୍ ବୁଝିଲେ ଯେଉଁ ଡିସେମ୍ବରରେ ହେତୁ ଅଛି ନା ଗୟା ସାର୍ ସାର୍ ବହିଛନ୍ତି 20,00,000ରୁ ଅଧିକା ଘର ଦ୍ୱାର ଆଉ ଜମି ବାଡ଼ି କିଛି ଛାଡ଼ିନାହାନ୍ତି ସବୁ ସିଜ୍ କରିଥିଲି। ଆଉ ମୁଁ ନିଷ୍ଠ ଦେଇପାରିବିନି ମୋ ବୋପାଲ ଏତେ ସବୁ ନିଷ୍ଠ ଦେଲା ପରେ ମୋର ହାର୍ଟ ଆଟାକ୍ ହେଇଯିବ କ'ଣ ଭାଇ? ବିଶ୍ୱାସ କରିବେ ମୋ ଜୀବନ କାଳରେ 100,000 ଆଟ୍ ଏ ଟାଇମ୍ ଦେଖିନି। ଏମାନେ ଟୋଟାଲି 2,00,000 ଗଦି ତଳେ ଥୋଇକି ଶୋଉଛନ୍ତି। ଏତେ ଲୁଟୁଛ ଏତେ ଲୁଟୁଛ କିନ୍ତୁ ଏ ସମସ୍ତଙ୍କୁ ଧରା ପକେଇ ଭିଜିଲାନ୍ସ ବାହା ବାହା ନେଉଛନ୍ତି ଯେ ଆମେ ଏତେ ସବୁ ଧରିଦେଇଛୁ। ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ ଯଦି ତଳିଆ କର୍ମଚାରୀମାନଙ୍କ ପାଖରେ ଏତେ ଏତେ ଟଙ୍କା ଆଉ ଏମାନଙ୍କୁ ଧରିକି ଏମାନେ ବାହା ବାହା ନେଉଛନ୍ତି ମୋତେ ଲାଗୁଛି ଏ କେରାଣ୍ଡି ମାଛରେ ମନ ଭରୁନି ବା ଥରେ ଗୋଟେ ତିମି ଛାଡ଼ିଦିଅ ଗୋଟେ ଭାକୁରଟେ ମାରିକି ଦେଖେଇଲ ଗୋଟେ ଭାକୁର ବା ଟୋଟାଲି ତୁମ ବ୍ୟାଙ୍କରେ ଜାଗା ନଥିବ ସୁଇଜ ବ୍ୟାଙ୍କ ଯିବାକୁ ପଡ଼ିବ ପଇସା ରଖିବା ପାଇଁ। ଆଜ୍ଞା ଏଇଥିରୁ ଭାବନ୍ତୁ ଏଇଠି ଯଦି ଏତେ ତାହେଲେ ସେମାନଙ୍କ ପାଖରେ କେତେ ଦେଖାଯାଉ ଆଗକୁ କେବେ ସେଇମାନଙ୍କ ଟଙ୍କା ଦେଖିବାର ମୋର ସୁଯୋଗ ମିଳିବ। ହଉ ମୁଁ ଟିକେ ଭାବନାରେ ଅଛି କିନ୍ତୁ ଆପଣ ଟିକେ ଭାବନା ବାହାରକୁ ପଳାଇ ଆସନ୍ତୁ କ'ଣ ପାଇଁ କହିଲେ ଟାଇମ୍ ଦେଖୁନାହାନ୍ତି ମୋତେ ଏଇନା ଆପଣମାନଙ୍କୁ ଟାଟା ବାଏ ବାଏ କରିବାକୁ ପଡ଼ିବ ଟେନସନ୍ ନିଅନ୍ତୁନି ମୁଁ ଯିଏ ଯାଉଛି ସେମିତି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ ସେପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସି ଲାଗେ ବିଲକୁଲ ଟ୍ୟାକ୍ସ ପଡ଼େନି ହେତୁ ଅଛି ନା ଭିଡ଼ିଓ କଥା ମାତ୍ର ଭିଡ଼ିଓଟା କାଢ଼ିକି ମୋତେ ଟିକେ ସେଣ୍ଡ କରିଦେବେ ବୁଝିଲେ ନା। ଭିଡ଼ିଓଟି ପଠାଇବାର ଠିକଣା ହେଉଛି 8093954141 ମୋର ହ୍ୱାଟ୍ସଆପ୍ ନମ୍ବର ବା ପଠାଇବେ ରହିଲି ନମସ୍କାର।